ଗଜପତି ଜିଲ୍ଲା ଗୁମା ବ୍ଲକରେ ବିଜେପି ପକ୍ଷରୁ ବ୍ଲକ ଅଫିସ ଘେରାଉ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ହୋଇଥିବା ନେଇ ଆଜି ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ବିଜେପିର ଅଭିଯୋଗ ପ୍ରକାରେ ପ୍ରକୃତ ହିତାଧିକାରୀଙ୍କୁ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନଦେଇ ବିଜେଡିର ଚେଲା ଚାମୁଣ୍ଡା ମାନଙ୍କୁ ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ଯେମିତି ପାଣି ବହୁତ ଦିନ ଗୋଟେ ଜାଗାରେ ରହିଲେ ପଚିଯାଏ, ଠିକ ସେଭଳି ଭାବରେ ବିଜୁ ଜନତା ଦଳ ସରକାର ଲମ୍ବା ସମୟ କ୍ଷମତାରେ ରହିଲା ପରେ କ୍ଷମତାର ଅହଙ୍କାର ଆଉ ଔଦ୍ଧତ୍ୟ ତାଙ୍କୁ ପଚି ସଢେଇ ଦେଲାଣି। ବିଜୁ ପକ୍କା ଘର ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ମାର୍କେଟିଂ କରୁଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, 2014 ପାଖରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 30 ଲକ୍ଷ ଘର ଦେଲେଣି ଓଡ଼ିଶାବାସୀଙ୍କୁ। 2022 ସୁଦ୍ଧା କୌଣସି ଲୋକ କଚ୍ଚା ଘରେ ରହିବନି, ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ରହିବ, ଏ ସଂକଳ୍ପ ନେଇକିରି। କିନ୍ତୁ ରାଜ୍ୟ ସରକାର ବରାବର ଆମେ ଦେଖୁଛୁ ଯେତେ ହିତାଧିକାରୀ ଅପଲୋଡ କରୁଛନ୍ତି, ଯୋଗ୍ୟ ହିତାଧିକାରୀ ସେଥିରୁ ବାଦ, ଆଉ ଅଯୋଗ୍ୟ ହିତାଧିକାରୀ ଯଦି ବିଜୁ ଜନତା ଦଳର ଚେଲା ଚାମୁଣ୍ଡା ହେଇଥିବେ, ତାଙ୍କର ସମର୍ଥକ ହେଇଥିବେ, ତାଙ୍କ ନେତା ମନ୍ତ୍ରୀ ଥିବେ, ତାହେଲେ ତାଙ୍କୁ ଗୋଟେ ନାଇଁ ବାର ବାର ତାଙ୍କୁ ଘର ଦିଆହଉଛି। ଇଏ ଯୋଉ ବ୍ୟାପକ ଦୁର୍ନୀତି, କେନ୍ଦ୍ରରୁ ଆସିଥିବା ଟିମ୍ ସିଧା ସଡକ 1000 କୋଟି ଟଙ୍କାର ଦୁର୍ନୀତି ପାଇଲେ ଲକ୍ଷେ ଘରେ। ତେଣୁ ଆମେ ଗୋଟେ କନଜରଭେଟିଭ ଏଷ୍ଟିମେଟ କରୁଛୁ, 30 ଲକ୍ଷ ଘରରେ ପ୍ରାୟ ଲାଞ୍ଚ ଯୋଉ ନିଆ ହଉଛି 20,000 ଟଙ୍କା ଲେଖାଏଁ, ତାକୁ ମିଶେଇଲେ ହଉଛି 6,000 କୋଟି ଟଙ୍କା। ସିଏ 6,000 କୋଟି ଟଙ୍କା, ଇଏ 1,000 କୋଟି ଟଙ୍କା, ପ୍ଲସ ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଉ ଦିଆହଉଛି, ୟା ଉପରେ ଯୋଉ ମହାଦୁର୍ନୀତି କରିଛି ବିଜୁ ଜନତା ଦଳ ସରକାର, ତାର ବିଧିବଦ୍ଧ ତଦନ୍ତ ହଉ ଗୋଟେ ସେଣ୍ଟ୍ରାଲ ଏଜେନ୍ସି ଦ୍ୱାରା, CBI କି ଅନ୍ୟ କୌଣସି ଏଜେନ୍ସି ଦ୍ୱାରା, ୟାକୁ ମୁଖ୍ୟମନ୍ତ୍ରୀ ଡାଇରେକ୍ଟଲି ଲେଖନ୍ତୁ। ଦ୍ୱିତୀୟ କଥା ହେଲା, ଯୋଗ୍ୟ ଲୋକଙ୍କୁ ବାଦ ଦେଇକି ଦଳୀୟ ଆଧାରରେ ଯୋଉ ଦିଆହଉଛି, ୟାର ବି ଆମେ ଘୋର ପ୍ରତିବାଦ କରୁଛୁ। ବାରମ୍ବାର 5 ଥର ପୋର୍ଟାଲର ଏକ୍ସଟେନ୍ସନ୍ ହେଲା। ଗତକାଲି ଯେତେବେଳେ ଆମେ ପ୍ରେସ୍ ମିଟ୍ କରୁଛୁ ଯେ ପ୍ରତ୍ୟେକ ବ୍ଲକରେ ଆମେ ଘେରାଉ କରିବୁ, ମୁଖ୍ୟମନ୍ତ୍ରୀ ଚିଠି ଲେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ଇଏ ଅନ୍ୟାୟ କଥା। ଆପଣଙ୍କର ଗରିବ ଲୋକଙ୍କୁ ଘର ଦବା ପାଇଁ ଇଚ୍ଛା ନାହିଁ। ଏହି ପରିପ୍ରେକ୍ଷୀରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୁମା ବିଡ଼ିଓ ନଟବର ଗରଡ଼ାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଅନିୟମିତତା ଏବଂ ଭ୍ରଷ୍ଟାଚାର ବିରୋଧରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ପାରାଲାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓଙ୍କ ନେତୃତ୍ୱରେ ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ମହିଳା ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦିକା ବବିତା ପାତ୍ରଙ୍କ ସହ ଅନ୍ୟ ବିଜେପି ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।